ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଘର ରୋଷେଇରେ। ଆଜି ମୁଁ ଆପଣମାନଙ୍କ ସହିତ ଦହି ନଡ଼ିଆ ପାଚେଡ଼ି ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ବନିଯିବା ସହିତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତା ସହିତ ଏଥିରେ ପିଆଜ ରସୁଣ ପଡ଼ୁନି। ଆପଣ ଯେକୌଣସି ଓଷା ବାରରେ ମଧ୍ୟ ବନେଇକି ୟାକୁ ଖାଇପାରିବେ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଦହି ନଡ଼ିଆ ପାଚେଡ଼ି ରେସିପି ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଦହି ପାଚେଡ଼ି ପାଇଁ କ'ଣ କ'ଣ ସବୁ ଆବଶ୍ୟକ। ସେଥିପାଇଁ ଏବେ ଗୋଟେ ବାଉଲରେ ଏଠି କିଛି ନେଇଯାଇଛି ଦହି। ଯେଉଁ ଦହିଟା ନେଇଛି, ପୁରା ମୋଟା ବହଳିଆ ଆଉ ପୁରା ଫ୍ରେଶ୍ ଦହି ନେଇଛି। ଜମାରୁ ବି ଖଟା ଦହି ନେବେନି। ଯଦି ଖଟା ଦହି ନେଉଛନ୍ତି, ତେବେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ସେଥିପାଇଁ ଏବେ ମୁଁ କିଛି ଫ୍ରେଶ୍ ଦହି ଏଠି ନେଇଯାଇଛି। ଏବେ ଏଠି ଗୋଟେ ଚାମଚ ଫୁଟଣ ସହିତ 2ଟା ଶୁଖିଲା ଲଙ୍କା ନେଇଯାଇଛି। ଆପଣ ଫୁଟଣ ବଦଳରେ ସୋରିଷ ମଧ୍ୟ ନେଇପାରିବେ। ଏଠି ନେଇଯାଇଛି ଫାଳେ କୋରା ନଡ଼ିଆ। ଆପଣ ଯେତିକି ଦହି ନେଇଥିବେ, ଦହିର ଅଧା ନଡ଼ିଆ ନେଇଯିବେ। ଏବେ ନେଇଯାଇଛି କିଛି ସ୍ୱାଦ ଅନୁସାରେ ଲୁଣ। ଏଠି ହେଙ୍ଗୁ ନେଇଯାଇଛି। ଯେତେବେଳେ ଛୁଙ୍କ କରିବେ, ହେଙ୍ଗୁ ଟିକେ ପକାଇଦେଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ବହୁତ ଭଲ ଫ୍ଲେଭର ଆସିଥାଏ। ଏବେ କିଛି ଭୃସଙ୍ଗ ପତ୍ର ଏଠି ନେଇଯାଇଛି। ତା ସହିତ ଏଠି 2 ବଡ଼ ଚାମଚ ଚିନି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ରଖିଥିବା ଦହିରେ ନଡ଼ିଆ କୋରାକୁ ଏଠି ମୁଁ ପକାଇ ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ରଖିଥିବା ଚିନିରୁ ଏବେ 2 ଚାମଚ ସେଥିରେ ମୁଁ ପକାଇ ନେଇଛି। ଲୁଣ ସହିତ ଚିନି ପକାଇଲେ ଦହି ପାଚଡ଼ି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ସେଥିରେ 2 ଚାମଚ ଚିନି ଦେଇସାରିକି ଗୋଟେ ଚାମଚ ସାହାଯ୍ୟରେ ଭଲସେ ତାକୁ ଏଠି ମୁଁ ଗୋଳେଇକି ରଖି ନେଉଛି। ଭଲସେ ଗୋଳେଇ ନେବେ, ଯେମିତିକି ଦହି ସହିତ ନଡ଼ିଆଟି ବହୁତ ଭଲସେ ମିଶିଯିବ। ଜମା ବି ପାଣି ଦେବେନି ଏଥିରେ, କାହିଁକିନା ଦହି ନଡ଼ିଆ ପାଚଡ଼ିରେ ପାଣି ଦେଲେ ଦହିଟା ବହୁତ ପତଳା ହେଇଯାଏ, ସେଟା ଖାଇବା ପାଇଁ ଜମା ବି ଭଲ ଲାଗେନି। ସେଥିପାଇଁ ଯେଉଁ ଅନୁସାରେ ଦହି ନେଇଥିବେ, ସେଇ ଅନୁସାରେ ନଡ଼ିଆ ନେଇଯିବେ। ପୁରା ଏମିତି ବହଳିଆ ହେଇକି ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ଏବେ ଦହିଟା ଆମର ଗୋଳେଇ ହେଇଗଲାଣି। ଏବେ ଆମେ ତଡ଼କା ଲଗେଇବା। ଏବେ ଗୋଟେ ତଡ଼କା ପ୍ୟାନ୍ରେ ନେଇଯାଇଛି 2 ଚାମଚ ଏଠି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଯିବା ପରେ 2ଟା ଶୁଖିଲା ଲଙ୍କାକୁ ସେଥିରେ ପକାଇ ଦେଇକି ପୁରା ନାଲି ହେବା ପର୍ଯ୍ୟନ୍ତ ଭଲସେ ଏଠି ଗୋଟେ ଚାମଚ ସାହାଯ୍ୟରେ ତାକୁ କିଛି ସମୟ ଭାଜି ନେଇଛି। ଲଙ୍କା ଟିକେ ଭାଜି ହେଇକି ନାଲି ହେଇ ଆସିବା ସମୟରେ ସେଥିରେ ଏବେ ଫୁଟେଇବା କିଛି ଫୁଟଣ। ଆପଣ ଯଦି ଚାହିଁବେ, ଫୁଟଣ ବଦଳରେ ସୋରିଷ ବି ପକାଇ ପାରିବେ। ଏବେ ସେଥିରେ ରଖିଥିବା ଫୁଟଣକୁ ପକାଇକି ଲଙ୍କା ସହିତ ତାକୁ କିଛି ସମୟ ଏମିତି ଫୁଟେଇ ନେଉଛି। ହାଲକା ଟିକେ ଫୁଟିଗଲା ପରେ ଏବେ ସେଥିରେ ପକାଇବା ଆମେ ହେଙ୍ଗୁ। ହେଙ୍ଗୁଟା ବହୁତ ଭଲ ଫ୍ଲେଭର ନେଇ ଆସିବ ଦହି ପାଚଡ଼ିରେ, ସେଥିପାଇଁ ଏଠି ଅଳ୍ପ ଟିକେ ହେଙ୍ଗୁ ମୁଁ ପକାଇ ନେଇଛି। ସବୁ ଭଲସେ ଫୁଟିଯିବା ପରେ ରଖିଥିବା ଭୃସଙ୍ଗ ପତ୍ରକୁ ସେଥିରେ ପକାଇକି ତାକୁ ମଧ୍ୟ କିଛି ସମୟ ଏଠି ଫୁଟେଇ ନେଇଛି। ଭୃସଙ୍ଗ ପତ୍ରକୁ ଭଲସେ ଏଠି ଫୁଟେଇ ସାରିଲା ପରେ ତାକୁ ଆମେ ବାହାରକୁ ବାହାରି କରି ନେଇକି କିଛି ସମୟ ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇଯିବା ପରେ ଆମେ ସେଇ ତଡ଼କାକୁ ଦହି ପାଚଡ଼ିରେ ପକାଇବା। ତଡ଼କା ବା ଛୁଙ୍କ ଏଠି ଭଲସେ ପ୍ରସ୍ତୁତ ହେଇଯାଇଛି। ତା ସହିତ ଏବେ ଥଣ୍ଡା ହେଇ ଆସିଲାଣି। ଏବେ ରଖିଥିବା ଦହି ପାଚଡ଼ିରେ ଛୁଙ୍କ ଲଗେଇବା। ରଖିଥିବା ଛୁଙ୍କକୁ କିଛି ଦହି ପାଚଡ଼ିରେ ପକାଇ ନେଉଛି ଆଉ ଅଳ୍ପ ଟିକେ ରଖି ନେଉଛି, ପୂର୍ବକୁ ଯେତେବେଳେ ଆମେ ଗାର୍ନିସ୍ କରିବା ସେତିକି ବେଳେ ପକାଇବା। ଏବେ ରଖିଥିବା ତଡ଼କାକୁ ଭଲସେ ସେଥିରେ ପକାଇ ସାରିଲା ପରେ ଗୋଟେ ଚାମଚ ନେଇକି ତାକୁ ଭଲସେ ଏଠି ଗୋଳେଇକି ରଖିନେବା, ଯେମିତି ଦହି ନଡ଼ିଆ ସହିତ ଛୁଙ୍କଟି ବହୁତ ଭଲସେ ଏଠି ମିଶିଯିବ। ଏବେ ଭଲସେ ଗୋଳେଇ ସାରିଲା ପରେ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ନଡ଼ିଆ ପାଚେଡ଼ି। ଥରେ ଆପଣମାନେ ଏଇ ଦହି ନଡ଼ିଆର ପାଚଡ଼ିକୁ ଘରେ ନିଶ୍ଚିନ୍ତ ରୂପରେ ପ୍ରସ୍ତୁତ କରନ୍ତୁ। ତା ସହିତ ବିନା ପିଆଜ ରସୁଣରେ ବନୁଥିବାରୁ ଆପଣମାନେ ଏହାକୁ ଓଷା ବାରରେ ମଧ୍ୟ ବନେଇକି ଖାଇପାରିବେ। ରେସିପିଟି ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତା ସହିତ କେବେ ଥରେ ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚିନ୍ତ ରୂପରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ। କମେଣ୍ଟ ସେକ୍ସନରେ ମୋତେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଏହି ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ହଉ, ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ସହିତ ଏମିତି ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ହେଲେ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ସେତେବେଳ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।